ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ନିଜର ପ୍ରତିଶୋଧ ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଘରୋଇ ପଡ଼ିଆରେ ପଞ୍ଜାବକୁ 6 ୱିକେଟ୍ରେ ପରାସ୍ତ କରିଛି ମୁମ୍ବାଇ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ ନିର୍ଦ୍ଧାରିତ ଓଭରରେ 215 ରନ୍ର ବିଶାଳ ଲକ୍ଷ୍ୟ ରଖିଥିଲା। ଏହାକୁ ମୁମ୍ବାଇ 7 ବଲ୍ ଆଗରୁ ମାତ୍ର 4ଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ପଞ୍ଜାବ ପକ୍ଷରୁ ଲିଆନ୍ ଲିଭିଂଷ୍ଟୋନ୍ 42 ବଲ୍ରୁ 82 ରନ୍ କରିଥିଲେ। ସେହିପରି ମୁମ୍ବାଇ ପକ୍ଷରୁ ଇଶାନ କିଶନ 41 ବଲ୍ରୁ 75 ରନ୍ ଓ ସୂର୍ଯ୍ୟକୁମାର ଯାଦବ 31 ବଲ୍ରୁ 66 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଜାବ ବ୍ୟାଟର ଜିତେଶ ଶର୍ମା 27 ବଲ୍ରୁ 49 ରନ୍ କରିଥିଲେ। ଇଶାନ କିଶନଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଥିଲା। ଚଳିତ ଆଇପିଏଲ୍ରେ ଗତକାଲି ଖେଳାଯାଇଥିବା ଅନ୍ୟ ଏକ ମ୍ୟାଚ୍କୁ ବର୍ଷା ଧୋଇ ନେଇଛି। ଚେନ୍ନାଇ ସୁପର କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ର ମ୍ୟାଚ୍କୁ ବର୍ଷା ଧୋଇ ନେଇଛି, ଫଳରେ ଉଭୟ ଦଳ ପଏଣ୍ଟ ଭାଗ କରିଛନ୍ତି। ଉଭୟ ଦଳର ପଏଣ୍ଟ ସମାନ 11 ଥିବାବେଳେ ନେଟ୍ ରନ୍ ରେଟ୍ରେ ଲକ୍ଷ୍ନୌ ଆଗରେ ରହିଛି। ଟସ୍ ଜିତି ଚେନ୍ନାଇ ବୋଲିଂ ନେଇଥିଲା। ଲକ୍ଷ୍ନୌ 19.2 ଓଭରରେ 7 ୱିକେଟ୍ ହରାଇ 125 ରନ୍ କରିଥିବାବେଳେ ବର୍ଷା ଆରମ୍ଭ ହୋଇଥିଲା। ପରେ ଆଉ ବର୍ଷା ନ ଛାଡ଼ିବାରୁ ଖେଳ ସମ୍ଭବପର ହୋଇନଥିଲା, ଏଣୁ ମ୍ୟାଚ୍କୁ ବାତିଲ କରି ଦିଆଯାଇଥିଲା। ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ ମ୍ୟାଚ୍। ହାଇଦ୍ରାବାଦ ପ୍ଲେ ଅଫ୍ ଦୌଡ଼ରେ ରହିବା ପାଇଁ ସଂଘର୍ଷ କରୁଥିବା ବେଳେ କୋଲକାତା ପାଇଁ ଏହି ମ୍ୟାଚ୍ କର ବା ମର ସଦୃଶ ହୋଇଛି। ପ୍ଲେ ଅଫ୍ ଦୌଡ଼ରେ ରହିବା ପାଇଁ ଆଜିର ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ ହୋଇପଡ଼ିଛି। ସନ୍ରାଇଜର୍ସ ହାଇଦ୍ରାବାଦ 8ଟି ମ୍ୟାଚ୍ରୁ 3ଟି ବିଜୟ ସହ ମୋଟ 6 ପଏଣ୍ଟ ପାଇଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ 9 ମ୍ୟାଚ୍ ଖେଳି ସମାନ ପଏଣ୍ଟ ପାଇଛି, ଏଣୁ କୋଲକାତା ଅପେକ୍ଷା ହାଇଦ୍ରାବାଦ ଅଧିକ ସୁବିଧାଜନକ ସ୍ଥିତିରେ ରହିଛି। ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ ବିଜୟୀ ହୋଇଥିଲା, ଏଣୁ ଆଜିର ମ୍ୟାଚ୍ ଜିତି ପ୍ରତିଶୋଧ ନେବାକୁ ଚାହିଁବ କୋଲକାତା। ପ୍ରକାଶ ପାଇଛି ଫୋବର୍ସର ସର୍ବାଧିକ ଆୟକାରୀ ଖେଳାଳିଙ୍କ ତାଲିକା। ପର୍ତ୍ତୁଗାଲର ତାରକା ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ଏହି ତାଲିକାର ଉପରେ ରହିଛନ୍ତି। ସାଉଦି ଆରବୀୟ ଦଳ ଏଲ୍ ନାସିର ସହ ଯୋଗଦେବା ପରେ କ୍ରିଷ୍ଟିଆନୋଙ୍କ ବାର୍ଷିକ ଆୟ ପାଖାପାଖି 2 ଗୁଣ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ବାର୍ଷିକ ଆୟ 200 ମିଲିୟନ୍ ୟୁରୋରେ ପହଞ୍ଚିଥିବା ଜଣାପଡ଼ିଛି, ଏଣୁ ସେ ବିଶ୍ୱର ସର୍ବାଧିକ ଆୟକାରୀ ଖେଳାଳି ହୋଇଛନ୍ତି।